ସାଙ୍ଗମାନେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ଅଛି। ଇନଷ୍ଟାଗ୍ରାମ ଆଇଡି ଆପଣମାନେ ଲଗ୍ଇନ୍ କରୁଛନ୍ତି, ତାର ସେ ପାସୱାର୍ଡ଼ ମାଗୁଛି। ଆପଣମାନେ ପାସୱାର୍ଡ଼ ଜାଣିନାହାନ୍ତି, ପାସୱାର୍ଡ଼ କ'ଣ ଦେଇଥିଲେ ଭୁଲି ଯାଇଛନ୍ତି। ତ ଆପଣମାନେ ଚାହୁଁଛନ୍ତି ଇନଷ୍ଟାଗ୍ରାମ ଆଇଡିକୁ ଲଗ୍ଇନ୍ କରିବା ପାଇଁ, ଯେହେତୁ ଆପଣମାନେ ପାସୱାର୍ଡ଼ ଜାଣିନାହାନ୍ତି, ଲଗ୍ଇନ୍ କରିପାରୁନାହାନ୍ତି। ତ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣମାନଙ୍କର ଇନଷ୍ଟାଗ୍ରାମରେ ପାସୱାର୍ଡ଼ ଆପଣମାନେ କେମିତି ଦେଖିପାରିବେ କ୍ରୋମ୍ରେ। ଆଉ ସେକେଣ୍ଡ ଆପଣମାନଙ୍କୁ ଇନଷ୍ଟାଗ୍ରାମ ଆଇଡିର ପାସୱାର୍ଡ଼ ନୂଆ ପାସୱାର୍ଡ଼ କ୍ରିଏଟ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଦୁଇଟା ପ୍ରୋସେସ୍ ଆପଣମାନଙ୍କୁ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ଆପଣମାନେ ଜାଣିପାରିବେ ଇନଷ୍ଟାଗ୍ରାମ ଆଇଡିର ପାସୱାର୍ଡ଼ ଆପଣମାନେ ସେଭ୍ କରିକି କେଉଁଠି ରଖିଛନ୍ତି। ସେକେଣ୍ଡ ଆପଣମାନେ ପାସୱାର୍ଡ଼ କେମିତି କ୍ରିଏଟ୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସୁଶାନ୍ତ କୁମାର ନାଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନୋଟିଫିକେସନକୁ ଅନ୍ ରଖନ୍ତୁ। ଏହା ଦ୍ୱାରା କ'ଣ ହେବ, ଯେକୌଣସି ଅପଡ଼େଟ୍ ମୋ ଚ୍ୟାନେଲରେ ଆଣିବେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସର୍ବପ୍ରଥମେ ଆପଣମାନଙ୍କୁ ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କରିକି ଦେଖାଉଛି। ଚାଲନ୍ତୁ। ତ ଆପଣମାନେ ନୂତନ ପାସୱାର୍ଡ଼ ଦେବାକୁ ହେଲେ ଆପଣମାନଙ୍କୁ ଦେଖନ୍ତୁ ତଳେ ଏଇଠି ଅଛି ଆପଣଙ୍କ ସାମ୍ନାରେ ଫରଗଟ୍ ଲଗ୍ଇନ୍ ତଳକୁ ଦେଖନ୍ତୁ, ଏଇ ଲଗ୍ଇନ୍ ଅଛି, ତଳକୁ ଫରଗଟ୍ ଅଛି। ଫରଗଟ୍ ପାସୱାର୍ଡ଼ ଉପରେ ଆପଣମାନେ କ'ଣ କରିବେ ନା ଟଚ୍ କରିବେ। ଫରଗଟ୍ ପାସୱାର୍ଡ଼ ଉପରେ ଟଚ୍ କଲେ ଆପଣଙ୍କର କିଛି ସମୟ ଲୋଡ଼ିଂ ନେବ। ତ ଆପଣମାନେ ଟିକେ ୱେଟ୍ କରି ସର୍ବପ୍ରଥମେ ୟୁଜର୍ ଆଇଡ଼ି ମାଗିବ, ୟୁଜର୍ ଆଇଡ଼ି ଦେବେ। ତାପରେ ଆପଣଙ୍କର ମୋବାଇଲର ସ୍କ୍ରିନ୍ର ଯାହା ପାସୱାର୍ଡ଼ ଆପଣମାନେ ଲଗେଇଥିବେ ସେ ପାସୱାର୍ଡ଼ ଆପଣମାନେ ଏଠି ଦେଇଦେବେ। ଦେଇ ସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏଇ ଟାଇପ୍ର ଆପଣଙ୍କର ଆସିଯିବ। ତାପରେ ଆଗେନ୍ କଣ୍ଟିନ୍ୟୁ ଉପରେ ଟଚ୍ କରିବେ। ଦେଖନ୍ତୁ ସାଙ୍ଗମାନେ ମୋର ଇନଷ୍ଟାଗ୍ରାମ ଆଇଡି ଲଗ୍ଇନ୍ ହେଇଗଲା। ତ ଏଇ ଇନଷ୍ଟାଗ୍ରାମ ଆଇଡ଼ିରେ ପାସୱାର୍ଡ଼ ଆପଣମାନେ କ'ଣ ଦେଇଛନ୍ତି କେମିତି ଜାଣିବେ? ତ ଆପଣଙ୍କ ମୋବାଇଲରେ କ୍ରୋମ୍ ଥିବ, ସେ କ୍ରୋମ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ ଏଇ ରାଇଟ୍ ସାଇଡ଼୍ରେ 3 ଡଟ୍ ଥିବ, ସେ 3 ଡଟ୍ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ ଏଇଠି ସେଟିଂ ଥିବ, ସେ ସେଟିଂ ଉପରେ ଟଚ୍ କରିବେ। ଦେଖନ୍ତୁ ସାଙ୍ଗମାନେ ତାପରେ ଅଛି ଆପଣଙ୍କର ଗୁଗଲ୍ ପାସୱାର୍ଡ଼ ମେସେଞ୍ଜର। ଆପଣମାନେ କ'ଣ କରିବେ ନା ତାପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ ଏଇଠି ଆପଣଙ୍କର ଯାହା ବି ଆପଣଙ୍କର ଆପ୍ ଥିବ ସବୁର ପାସୱାର୍ଡ଼ ଏଇଠି ଥିବ। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ ମୋର ଫେସବୁକ୍ରେ ମୋ ପାସୱାର୍ଡ଼, ଇନଷ୍ଟାଗ୍ରାମରେ ପାସୱାର୍ଡ଼, ଯାହା ବି ଚାହିଁଲେ ଆପଣମାନେ ଚେକ୍ କରିପାରିବେ। ତ ଫେସବୁକ୍ର ଚାହିଁଲେ ଆପଣମାନେ ଚେକ୍ କରିପାରିବେ, ଇନଷ୍ଟାଗ୍ରାମରେ ଚାହିଁଲେ ଆପଣମାନେ ଚେକ୍ କରିପାରିବେ। ଯାହା ବି ଆପଣମାନେ ଚାହିଁବେ ଆପଣଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ଆପ୍ରେ ଆପଣମାନେ ଏଇଠି ସେ ପାସୱାର୍ଡ଼ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ ଗୋଟେ ଲାଇକ୍ କରିବେ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।